ଶୁଭ ସକାଳ ପିଲାମାନେ। ସମସ୍ତେ ଭଲରେ ଅଛ ତ? ଆଜି ଆମେ ବଣ ଜଙ୍ଗଲ ଓ ପଶୁପକ୍ଷୀଙ୍କ ବିଷୟରେ ଗୋଟେ ଗପ ଜାଣିବା। ଆମ ତୃତୀୟ ଶ୍ରେଣୀ ଭାଷା ବହିର ବଣ ଅଦାଲତ ବିଷୟଟିକୁ ଜାଣିବା। ପିଲାମାନେ, ମନ ଦେଇ ଶୁଣୁଥିବ। ଉଷାକୋଠି ଜଙ୍ଗଲ ଭିତରେ ଆଜି ବହୁତ କୋଳାହଳ। ବିଭିନ୍ନ ସ୍ଥାନରୁ ପଶୁପକ୍ଷୀମାନେ ଦଳ ଦଳ ହୋଇ ଆସି ଜମା ହୋଇଛନ୍ତି। ପଶୁପକ୍ଷୀମାନଙ୍କର ରାଜା ବ୍ୟାଘ୍ର ମହାରାଜ ଏକ ପଥର ଉପରେ ବସିଛନ୍ତି ଆଉ ଭଲ୍ଲୁକ ମନ୍ତ୍ରୀ ଓ ଅନ୍ୟ ପଶୁପକ୍ଷୀମାନେ ତାଙ୍କ ଚାରିପାଖରେ ରୁଣ୍ଡ ହୋଇଛନ୍ତି। ଏହି ସମୟରେ ବ୍ୟାଘ୍ର ମହାରାଜ ପଚାରିଲେ, "ହନୁମାନ, ଆଜିର ଏ ସଭାର ଆୟୋଜନ କଣ ପାଇଁ?" ହନୁମାନଙ୍କର କହିଲା, "ପ୍ରଣାମ ମହାରାଜ। ଆଜି ଅହିରାଜ କୌଶଳ କରି ବଣକୁ ଆସିଥିବା ଦୁଇ ଜଣ ମଣିଷଙ୍କୁ ଗଛରେ ବାନ୍ଧି ରଖିଛି। ସେମାନେ ଶିକାର ଉଦ୍ଦେଶ୍ୟରେ ଆସିଥିଲେ ଆଉ ସେମାନେ ମଧ୍ୟ ବଣରେ ବହୁତ କିଛି ନଷ୍ଟ କରୁଛନ୍ତି।" ଏହା ଶୁଣି ହାତୀ ମଧ୍ୟ ସେଥିରେ ଉପସ୍ଥିତ ଥିବା ହାତୀ କହିଲା, "ହଁ ହଁ ମହାରାଜ, ମଣିଷ ଆମର ଦାନ୍ତ ପାଇଁ, ଚମଡ଼ା ପାଇଁ ଓ ଶିଙ୍ଗ ପାଇଁ ବହୁତ ଜୀବଜନ୍ତୁଙ୍କୁ ମାରି ପକାଉଛି, ଜୀବଜନ୍ତୁଙ୍କୁ ନଷ୍ଟ ମଧ୍ୟ କରୁଛି। ଏଇ ମଣିଷକୁ ଉଚିତ ଶାସ୍ତି ମିଳିବା ଦରକାର। ଏସବୁ ଆମର ଶିକାର କରୁଛନ୍ତି।" ଏହା ଶୁଣି କାଉ କା କା ହୋଇ କହିଲା, "ହଁ ହଁ ମଣିମା, ଏଇ ମଣିଷ ବଡ ନିର୍ଦ୍ଦୟ। ସେ ମଣିଷ ଯୋଗୁ ଆଜି କେହି ଆମେମାନେ ସୁରକ୍ଷିତ ନୁହଁ। ଏମିତିକି ଅଭୟାରଣ୍ୟରେ ରହୁଥିବା ଜୀବଜନ୍ତୁ ମାନେ ମଧ୍ୟ ସୁରକ୍ଷିତ ନୁହଁ। ଅଭୟାରଣ୍ୟରେ ରହୁଥିବା କୁମ୍ଭୀର ମାନେ ମଧ୍ୟ ନିରାପଦ ନୁହନ୍ତି। ସେମାନଙ୍କର ଚମଡ଼ା ପାଇଁ ମଣିଷ ସେମାନଙ୍କୁ ମଧ୍ୟ ଶିକାର କରୁଛି।" ହୁକେ ହୁ ହୁକେ ହୁ କରି ବିଲୁଆ ଆସି ପହଞ୍ଚିଗଲା। ବିଲୁଆ କହିଲା, "ମୁଁ ଏକ ନିରୀହ ପଶୁ। ମୁଁ ମଲା ପଶୁ ପକ୍ଷୀଙ୍କର ଖାଇ ପରିବେଶକୁ ପରିଷ୍କାର ରଖୁଛି। କିନ୍ତୁ ମଣିଷ ମୋର ଚମଡ଼ା ପାଇଁ ଓ ଅନ୍ୟାନ୍ୟ କାରଣ ଯୋଗୁ ମୋତେ ମଧ୍ୟ ମାରୁଛି। ଆମ୍ଭେମାନେ କେହି ସୁରକ୍ଷିତ ନୁହଁ।" ଏହି ସମୟରେ ଶାଳ ଗଛ ଆସି ପହଞ୍ଚିଲା। ସେ କହିଲା, "ମଣିଷ ଆମର ବୃକ୍ଷ ଜାତିକୁ ମଧ୍ୟ ନିପାତ କରୁଛି। ଏହା ତାର ଅନ୍ୟାୟ ଆଚରଣ। ସେ ନିଜର ସ୍ୱାର୍ଥ ପାଇଁ ବଣ ଜଙ୍ଗଲକୁ ନଷ୍ଟ କରୁଛି।" ଏହି ସମୟରେ ମୟୂର ମଧ୍ୟ ଆସି ପହଞ୍ଚିଲା। ସେ କହିଲା, "ହଁ ହଁ ମଣିମା, ମଣିଷ ଦିନକୁ ଦିନ ବଡ ସ୍ୱାର୍ଥପର ଓ ଅବିବେକୀ ହୋଇଯାଉଛି। ମଣିଷକୁ କଠୋର ଶାସ୍ତି ଦରକାର।" ଏହା ଶୁଣି ବ୍ୟାଘ୍ର ମହାରାଜ ରାଗରେ ଗର୍ଜନ କରି ଉଠିଲେ। ସେ କହିଲେ, "ରେ ରେ ନିର୍ବୋଧ ମଣିଷ, ଏ ପୃଥିବୀ ସମସ୍ତଙ୍କର ବାସଭୂଇଁ। ଏଠାରେ ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି। ଜୀବଜନ୍ତୁ, ଗଛଲତା ନ ରହିଲେ ଏ ବସୁଧାରେ ମଣିଷ ମଧ୍ୟ ବଞ୍ଚି ରହିପାରିବନି। ତେଣୁ ଭଲ୍ଲୁକ ମନ୍ତ୍ରୀ, ତୁମେ ବର୍ତ୍ତମାନ କୁହ, ଏ ମଣିଷ ଦି ଜଣଙ୍କୁ କି ଦଣ୍ଡ ଦିଆଯିବ?" ଭଲ୍ଲୁକ ସବୁ ଶୁଣୁଥିଲେ। ସେ କହିଲେ, "ଏଇଥରଟା ମଣିଷ ଦୁଇ ଜଣଙ୍କୁ ଛାଡି ଦିଆଯାଉ। ସେମାନେ ଯାଇ ଅନ୍ୟମାନଙ୍କୁ ବୁଝାନ୍ତୁ। ସେମାନେ ତ ସବୁ ଶୁଣିଲେ। ସେମାନେ ଯାଇ ଅନ୍ୟମାନଙ୍କୁ ବୁଝାନ୍ତୁ, ନହେଲେ ସମସ୍ତେ ଭବିଷ୍ୟତରେ ଘୋର ଅସୁବିଧାର ସମ୍ମୁଖୀନ ହେବେ।" ଏଇ କଥାକୁ ସମସ୍ତ ପଶୁପକ୍ଷୀ ଏକା ସ୍ୱରରେ ସମର୍ଥନ କଲେ। ସମସ୍ତଙ୍କର କୋଳାହଳରେ ବଣଭୂଇଁ କମ୍ପି ଉଠିଲା।